ଡିପାର୍ଟମେଣ୍ଟ ଆଡ଼ୁ ନ୍ୟାସନାଲ୍ ହେଲ୍ଥ ରୁରାଲ ମିଶନ୍ର ଏମ୍ବି ସେଠି ଯାଇକରି ଏମ୍ସ ସାଙ୍ଗରେ କଥାବାର୍ତ୍ତା ଚଳେଇଛନ୍ତି। ଯେଉଁଦିନ ଜଗାବଳି ଆସିବେ ଏଠିକି ଏମ୍ସର ଆଚରଣ ଡକ୍ଟର ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ଫାର୍ଷ୍ଟରୁ ସେମାନେ କହିଥିଲେ ଆମକୁ ଯେ ଏୟାର ଆମ୍ବୁଲାନ୍ସ ଦରକାର, କିନ୍ତୁ ଏବେ ସେମାନେ ପୁଣି କହିଲେଣି ଯେ ଆମକୁ ଟ୍ରେନ୍ରେ ଯିବା ଦରକାର। ତେଣୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କେବେ ଆସିବେ, ଆସିଲା ପରେ ଏମ୍ସକୁ ଯିବେ ନା ଆପୋଲୋ ହସ୍ପିଟାଲକୁ ଯିବେ। ବଟ୍ ରାଜ୍ୟ ସରକାର ପ୍ରସ୍ତୁତ ଅଛି, ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ଏବଂ ମିଟିଂ ଚାଲିଛି। ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି କେବେ ଆସିବେ, କେଉଁଠି ରହିବେ, ଏବଂ ଯାହା ଆଡ଼ଭାଇସ୍ କରିବେ ଆମର ଏମ୍ସ ଡକ୍ଟରମାନେ ୱିଥ୍ କନ୍ସଲଟେସନ୍ ତାଙ୍କ ସାଙ୍ଗରେ ରଖିକିରି ଆମର ଯେ ଏନ୍ଏଚ୍ଏମ୍ଟି ଅଛନ୍ତି ତାକୁ କରାଯିବ ଏବଂ ରାଜ୍ୟ ସରକାର ସବୁ ଦିଗରେ ପ୍ରସ୍ତୁତ। ସମସ୍ୟାଟା କେଉଁ ପଏଣ୍ଟରେ ଏଇ ସମସ୍ୟାଟା ଦେଖନ୍ତୁ, ଏଠି ଯେ ଟେକ୍ନିକାଲ୍ ପଏଣ୍ଟ ଡକ୍ଟର ଏମ୍ସ କ'ଣ କହିବେ ତାକୁ ମୁଁ ତ କହିପାରିବିନି, ଆପଣ ବି ଜାଣିପାରିବେ। ଯାହା ଆମକୁ ଆଡ଼ଭାଇସ୍ କରିବେ ଏମ୍ସ ଡକ୍ଟର ସେ କମିଟି ଆମେ ସେଇ ଥରେ କରିବୁ। ବଟ୍ ୱି ଆର୍ ପ୍ରିପେୟାର୍ ହ୍ୱାଟ୍ ଏଭର୍ ଦେ ୱିଲ୍ ସଜେଷ୍ଟ ୱିଲ୍ ଡୁ। ଆଚ୍ଛା, ବଜେଟ୍କୁ ନେଇକି କ'ଣ କହିବେ ରିଆକ୍ସନ୍? ଆପଣଙ୍କୁ ମୁଁ ଆଗରୁ କହିଛି, ୱେଟ୍ ଆଣ୍ଡ ସି। ଅନରେବୁଲ୍ ଚିଫ୍ ମିନିଷ୍ଟର ହାଜ୍ ଅଲରେଡ଼ି ଡାଇରେକ୍ଟେଡ୍ ହେଲ୍ଥ କେୟାର୍ ଟୁ ଅଲ୍, ୱି ଆର୍ କମିଟେଡ୍ ଟୁ ଦ୍ୟାଟ୍। ଭେରି ସୁନ୍ ୟୁ କ୍ୟାନ୍ ନୋ। ଯେତିକି ଅର୍ଥ ବରାଦ କରାଯାଇଛି ଆପଣ ସନ୍ତୁଷ୍ଟ ହେଇପାରିବେ? ସନ୍ତୁଷ୍ଟ ଅଛୁ, ଆଉ ଦରକାର ପଡ଼ିଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବୁ। ଏବଂ ମୋର ଦୃଢ଼ ବିଶ୍ୱାସ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶିଆଲ୍ ଆଟେନ୍ସନ୍ ଅଛି ହେଲ୍ଥ ଡିପାର୍ଟମେଣ୍ଟ ପାଇଁ, ଆମେ ଯାହା ଲୋକଙ୍କ ସମସ୍ୟା ସାଙ୍ଗେ ସାଙ୍ଗେ ତ କରିବୁ ବୋଲି ମୁଁ କହୁନି, କିନ୍ତୁ ଭବିଷ୍ୟତରେ ଏହା ଖୁବ୍ ଯାହା ପ୍ରତିଶ୍ରୁତି ଦିଆ ଦେଖ। ଇଟ୍ ଇଜ୍ ଏ ଭେରି ସ୍ମଲ୍ ଥିଙ୍ଗ୍, ହ୍ୱାଟ୍ ଏଭର୍ ହିଜ୍ ରିଟର୍ନ ଆଇ ହାଭ୍ ନଟ୍ ସିନ୍ ଟିଲ୍ ନାଓ। ଲେଟ୍ ମି ସି ଦ ଲେଟର୍, ଦେନ୍ ଆଇ କ୍ୟାନ୍ କମେଣ୍ଟ। ଥ୍ୟାଙ୍କ ୟୁ।